Hello friends, welcome to my channel Sonali Odia kitchen. ତ ଆପଣମାନଙ୍କୁ ମୁଁ ଆଜି ସେୟାର କରିବି କ୍ଷୀରିର ରେସିପି। ଦେଖିପାରୁଥିବେ, କ୍ଷୀରିର ଟେକ୍ସଚର୍ ଆଉ ତା କଲର୍ କେତେ ବଢ଼ିଆ ହେଇଛି। ତ ଏଇଭଳି ଭାବରେ କ୍ଷୀରି ବନେଇବା ପାଇଁ ହେଲେ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ। ତ ଏବେ ମୁଁ କ୍ଷୀରି ପ୍ରସ୍ତୁତ କରିବା ପାଇଁ ପ୍ରଥମେ ମୁଁ କ୍ଷୀରକୁ ପୁରା ଭଲ ଭାବରେ ଫୁଟେଇ ଦେବି। ଏବେ ଆମେ ପାତ୍ରରେ କିଛି ଘିଅ ନେବା ଆଉ ଆମେ ରଖିଥିବା କାଜୁ, ଆଲମଣ୍ଡ ଆଉ କିସମିସ୍କି ଭଲ ଭାବରେ ତାକୁ ଭାଜି ନେବା। ତାପରେ ପାତ୍ରରେ ଆମେ ଘିଅରେ ଟିକେ ଚିନି ପକାଇକି ତାକୁ ପୁରା ନାଲି ହେବା ଯାଏଁ ପୁରା ଭାଜି ନେବା, ଯାହାଦ୍ୱାରା ଆମର କ୍ଷୀରର କଲର୍ ବହୁତ ହି ସୁନ୍ଦର ହେବ। ଏବେ ମୁଁ ଏଥିରେ ବତୁରେଇକି ରଖିଥିବା ଚାଉଳକୁ ପକାଇଦେଲି ଆଉ ତାକୁ ଭଲ ଭାବରେ ଆମେ ଏବେ ତାକୁ ଗୋଳେଇ ନେବା। ଚାଉଳକୁ ଚିନି ସହିତ ପୁରା ମିକ୍ସ କରିନେବା। ତ ଦେଖିପାରୁଥିବେ, ଏଇଭଳି ଭାବରେ ମିକ୍ସ କଲା ପରେ ଏବେ ଆମେ ଫୁଟେଇକି ରଖିଥିବା କ୍ଷୀରକୁ ଏଇଥିରେ ଆଡ଼୍ କରିନେବା। କ୍ଷୀରକୁ ଭଲ ଭାବରେ ଗୋଳେଇ ଦେଲା ପରେ ଏବେ ଆମେ ଏଥିରେ କିଛି ଲୁଣ ପକାଇଦେବା ଆଉ ଲୁଣ ପକାଇ ସାରିଲା ପରେ କିଛି ସମୟ ତାକୁ ଆମେ ଘୋଡ଼େଇକି ରଖିଦେବା। ଦେଖିପାରୁଥିବେ, ଆମର ଫୁଟିଗଲାଣି। ଏବେ ଏଥିରେ ଆମେ ଚିନି ପକାଇଦେବା ଆଉ ରଖିଥିବା ଆମର ମିଲ୍କ ମେଡ଼୍କୁ ଏବେ ଆମେ ଏଥିରେ ଆଡ଼୍ କରିବା। ତାପରେ ମୁଁ ଏବେ ଭାଜିକି ରଖିଥିବା କାଜୁ କିସମିସ୍, ତା ସହିତ କିଛି ଗୁଜୁରାତି ଗୁଣ୍ଡ ପକାଇଲି। ଏବେ ଏଗୁଡ଼ା ସବୁଯାକ ପକାଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖିପାରୁଥିବେ, କେମିତି କ୍ଷୀରି ଫୁଟି ଆସୁଛି। ତ ମଝିରେ ମଝିରେ ଏଇଭଳି ଭାବରେ ଆମେ ଗୋଳେଇ ନେବା, ନହେଲେ କ୍ଷୀରି ତଳେ ଲାଗିଯିବ। ତ ଦେଖିପାରୁଥିବେ, ଫାଇନାଲି କ୍ଷୀରି ପୁରା ବନିଗଲାଣି। ଦେଖିପାରୁଥିବେ, ୟାର ଟେକ୍ସଚର୍ କେଉଁ ଭଳିଆ ହେଇଛି, ପୁରା ଭୋଜି ଷ୍ଟାଇଲ୍ କ୍ଷୀରି। ତ ଏଇଭଳି ଭାବରେ ଆପଣମାନେ ପୁରା ଘରେ ବନେଇ ପାରିବେ ଆଉ ବହୁତ କମ୍ ସମୟରେ ଆପଣମାନେ ଏଇ କ୍ଷୀରି ବନେଇ ପାରିବେ, ଚାଉଳ କ୍ଷୀରି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍, ସେୟାର କରିବାକୁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏଯାଏଁ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ମୋର ଆଉ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ।